अवश्य आपण मान मध्यरु केही जानि थाई पारंती केही न जानि थाई पारंती हरि कीर्तन काही करा जाय यार कोण फल किंतु ये परि अव्यर्थ फलप्रद जे ज्ञान अज्ञान उपरे निर्भर करे ना ज्ञान सार रे हो अज्ञान सार रे हो जे हरि कीर्तन करंती तार फल निश्चित भाव रे पांती श्रीमद भागवतर कथा आमे ई प्रसंग रे सबु स्थान रे सबुबेले कहुचु एटाकु भल भाव रे मन रखियाकु पडिबो श्रीमद भागवत षष्ठ स्कंदर कथा अजामिल चरित्र कथा आमे कहुचे ए प्रसंग रे अजामिल सबुठारु बड पापी थिला सबुठारु बड पापी थिला एते पाप करथला तारियत्ता नाही जमराजंकर मंत्री चित्रगुप्त तार बड पांजी तयारी करथला चित्रगुप्त समस्तंकर पांजी तयारी कर रखीछि आम मान करो समस्त कर पांजी तैयारी कर रखी चित्रगुप्त कौन करुच तुम्हें प्रतिक्षण प्रतिमूर्त सबसे लिखी रखुच मृत्यु परे जेतवळे जमपुर को जीव जमराज जमराज दूत आसीबे बांधी नहीं जीवे जमपुर को से पांजी खोला हब चित्रगुप्त खोलिबो कहिबो ये कौन करीछि गोटी गोटी गिरी सब बयान दब धर्मराज जमराज कड़ाकड़ी धर्म नीति रे विचार करती से विचार देवे पाप करी नर्क जन्म कष्ट भोग दुख पाइब हजार हजार वर्ष आओ पुण्यकर्म करवरूप या पाइब कौन जन्म हब ता से निष्पत्ति दिजिव मन रख आम कहल प्रथम अनुरोध कलु आपण मानको जे केही धूम्रपान करिवे ना धूम्रपान एक निशा आउ पाप कर्म भागवत श्रीमद भागवत प्रथम स्कंद रे वर्णना अछि परीक्षित महाराज कली को जेतबेले स्थान देले कली युग स्थान मागिछि ठीक द्वापर युग शेष कली युग प्रारंभ रे परीक्षित महाराज पृथ्वी को शासन करथले समग्र पृथ्वी शासन करथले मन रखंतु छोट भूखंड शासन करनथले ये प्रकार शक्तिशाली सम्राट थिले आओ प्रधान भक्त थिले भगवान कर जेतोले मातृगर्भर थिले तांकर माता उत्तरा देवी तांकर गर्भर थिले द्रोण पुत्र अश्वत्थामा ब्रह्मास्त्र पेशीदला पांडव वंश ध्वंस करदो बेले पांडव वंश रे एकमात्र थिले परीक्षित महाराज उत्तरादेवी गर्भरे परीक्षित महाराज पिता अभिमन्यु महाभारत युद्ध रे मृत्युवरण करथले किंतु अमोघास्त्र होची ब्रह्मास्त्र किंतु पारला ना ध्वंस करी पारला ना उत्तरादेवी गर्भ को भगवान कृष्ण रक्षा कले मने रखंतु ए प्रकार भक्त गर्भरु भगवान कृष्ण रक्षा करछन्ति भक्त को भगवान कृष्ण रक्षा करती भगवान कृष्ण का सुदर्शन चक्र भक्त संरक्षण आ भक्त संरक्षक भक्त को रक्षा करती कौंते प्रतिजानी नमे भक्त प्रणश्यति एक गीतारे घोषणा प्रतिज्ञा करी अर्जुन जरिया प्रकाश कर भगवान कौंते प्रतिजानी नमे भक्त प्रणश्यति मोर भक्त विनाश नाई सुरक्षा देवे ए मातृगर्भ रे सुरक्षा मिलता ए प्रकार भक्त से भगवान कर नियम रे समग्र पृथ्वी शासन करते श्राजुति समय रे कौनसी लोक पाप कर्म कर समस्ते धर्मनीति कड़ाकड़ी पालन करते भोजन करते
ପାପ କର୍ମ କେହି କରୁନଥିଲେ, ସେ ନିଜେ ବୁଲି ବୁଲିକି ଦେଖୁଥିଲେ ଯେ ପାପ କର୍ମ କିଏ କରିବ, ଧର୍ମନୀତି ଭାଙ୍ଗିବ, କଠିନ ଦଣ୍ଡ ଦେଉଥିଲେ। ତାଙ୍କ ରାଜକର୍ମଚାରୀମାନେ ମଧ୍ୟ କଡ଼ା ନିର୍ଦ୍ଦେଶ ଥିଲା, ସମସ୍ତେ ନିଜେ ଆଚରଣ କରିବେ ଧର୍ମନୀତି, ପ୍ରଜାମାନଙ୍କୁ ଦେଖିବେ ସମସ୍ତେ ଆଚରଣ କରୁଛନ୍ତି, କେହି ଭଙ୍ଗ କରିବେ ନା, କାହିଁକି ରାଜାଙ୍କର କର୍ତ୍ତବ୍ୟ ସେଇଟା। ତାଙ୍କ ସାମ୍ରାଜ୍ୟର ଯଦି ଗୋଟିଏ ପ୍ରଜା ନର୍କ ଯାଏ, ପାପ କର୍ମ କରି ନର୍କ ଯାଏ, ତେବେ ସେ ପାପର ଏକ ଷଷ୍ଠାଂଶ ରାଜା ମୁଣ୍ଡକୁ ଆସିବ, ରାଜାର ପୁଣ୍ୟକର୍ମର ଭାଗ ସେ ନେଇଯିବ। ଇଏ ଶାସ୍ତ୍ର ନିର୍ଦ୍ଦେଶ ଅଛି, ଶାସ୍ତ୍ର ବର୍ଣ୍ଣନା, ରାଜାଙ୍କର କର୍ତ୍ତବ୍ୟ ଏଇଟା। ଆଜିକାଲି ଯେଉଁମାନେ ଶାସକ ହେଉଛନ୍ତି, ଜ୍ଞାନ ନାହିଁ ତାଙ୍କର, ସେଥିପାଇଁ ପାପ କର୍ମ ଅବାଧରେ କରିଯାଉଛନ୍ତି, ତା ଫଳରେ ପାପ କଲେ ତ ନର୍କ ଯିବ, ଜମଦଣ୍ଡ ତ ନିଶ୍ଚୟ ଭୋଗିବ, ଏଥିରେ କିଛି ସନ୍ଦେହ ନାହିଁ। ଆଉ ଶାସକ ଯେଉଁମାନେ ହେଲେ ସେ ତାଙ୍କ କର୍ତ୍ତବ୍ୟ ପାଳନ କଲେ ନା, ସେଥିପାଇଁ ସେ ତାଙ୍କର ଯାହା ପୋଜିସନ ଯାହା କହୁଛି, ଯାହା ତାଙ୍କର ପଦବୀ, ଗାଦିରେ ରହିପାରୁନାହାନ୍ତି, ଗାଦିଚ୍ୟୁତ ହୋଇଯାଉଛନ୍ତି, ଇ କଥା ଅଛି। ତେଣୁ ପରୀକ୍ଷିତ ମହାରାଜ ନିଜେ ବୁଲି ବୁଲି ଦେଖୁଥିଲେ, ଦ୍ୱାପର ଯୁଗ ଶେଷ ହୋଇଯାଇଛି, କଳି ଯୁଗ ଆସିଯାଇଛି, କଳି ହେଉଛି ଅଧର୍ମ ପାପର ଯୁଗ, ଅଧର୍ମ ପାପ ଏ କଳି ଯୁଗ, ଆଉ ସମସ୍ତେ ପାପ କରୁଛନ୍ତି, ଜ୍ଞାତ ସାରରେ ଅଜ୍ଞାତ ସାରରେ ସମସ୍ତେ ପାପ କରୁଛନ୍ତି। ତ ଅନେକ ଜାଣନ୍ତି ନା ଯେ ପାପ କରୁଛନ୍ତି ବୋଲି, ଯେ ପିଙ୍କା ଟାଣି ଦେଉଛି ସେ ଜାଣିଛି ପାପ କରୁଛି ବୋଲି, ପିଙ୍କା ଟାଣି ଦେଉଛି, ବିଡ଼ି ଟାଣି ଦେଉଛି, ସିଗରେଟ୍ ଟାଣି ଦେଉଛି, ସେ ଜାଣୁ ଯେ ଏଇଟା ପାପ କରିବ ବୋଲି, ତାର ଅଜ୍ଞାନତା। କିନ୍ତୁ ଅଜ୍ଞାନତାକୁ ତ କ୍ଷମା ମିଳିବ ନା, ଅଜ୍ଞାନତା କ୍ଷମା ମିଳେ ନା। ଆପଣ ଦେଖନ୍ତୁ ଏଇ ଭୌତିକ ଜଗତରେ ଆଇନ ଜାରି ହେଉଛି, ଏଠି ଆଇନ ଜାରି ହେବ, ପାଞ୍ଚ ଆଇନ ଜାରି ହେବ, କେଇଠି ପରିଶ୍ରା କରିବେ ନା, ଝାଡ଼ା ଫେରିପାରିବେ ନା। ଅନ୍ୟ ଦେଶର ଲୋକ ଗୋଟେ ଆସି ଝାଡ଼ା ଫେରିଯିବ, ପରିଶ୍ରା କରିଦେବ, ତ ସାଙ୍ଗେ ସାଙ୍ଗେ ପୋଲିସ ଧରିବ, ସେ କହିବେ ମୁଁ ଜାଣିନି ନା, ଜାଣିବା ନ ଜାଣିବା ସେଗୁଡ଼ା ଶୁଣାଯିବ ନା, ଇଗ୍ନୋରାନ୍ସ ଇଜ୍ ନଟ୍ ଏକ୍ସକ୍ୟୁଜ୍ ବୋଲି ଇଂରେଜୀରେ କୁହାଯାଉଛି, ଅଜ୍ଞାନତା କ୍ଷମା ମିଳିବ ନା। ଇଏ ଭୌତିକ ଜଗତରେ ଭୌତିକ ନୀତି ପାଇଁ, ଯୋଡ଼ିଓ ନୀତି ପାଇଁ ପ୍ରଯୁଜ୍ୟ ହୋଇଯାଉଛି, ପରମାର୍ଥ କଥା କିଏ ପଚାରେ, ଆମେ ଜାଣୁ ସେଥିପାଇଁ କ୍ଷମା ମିଳିବ ନା। ସେଥିପାଇଁ ଭଗବାନ ତୋଳଉଛନ୍ତି ସାଧୁ ଶାସ୍ତ୍ର ଗୁରୁ, ସାଧୁ ଶାସ୍ତ୍ର ଗୁରୁଙ୍କ ଜରିଆରେ ଏସବୁ ଜଣଉଛନ୍ତି, ଆପଣଙ୍କୁ ଜାଣିବାକୁ ହେବ, ସେଥିପାଇଁ ଆମେ ଜଣେଇଦେଲୁ ଆପଣଙ୍କୁ। ତଥାପି ଏତେ ଅଜ୍ଞାନତା ଆମର ଅଛି, କିନ୍ତୁ ଜମକବଳରୁ ମୁକ୍ତି ମିଳିବ ନା, ଜମଦଣ୍ଡ ନିଶ୍ଚୟ ଭୋଗିବାକୁ ପଡ଼ିବ। ପୁନଶ୍ଚ ମୁଁ କହିଲି, ଯେତେବେଳେ ଏ ପ୍ରକାର ସଭା ହେଉଛି, ହରି ସଂକୀର୍ତ୍ତନ କରାହଉଛି, ଭଗବାନଙ୍କର ନାମ ଗୁଣ ଗାନ କରାଯାଉଛି, କିଏ ମୁକର ଯେ ପାଟି ଖୋଲେ ନା, ଆମେ କହିଲୁ ଅନୁରୋଧ କରୁ, ତଥାପି ମୁକ ରହିଲେ ଅନେକ, ସେମାନଙ୍କର ସମସ୍ତଙ୍କ ନାମ ସେ ଲେଖିସାରିଲାଣି, ଚିତ୍ରଗୁପ୍ତ ଲେଖିସାରିଲାଣି ତା ପାଞ୍ଜିରେ, ଏ ଲୋକ ହରିକୀର୍ତ୍ତନ କରୁଥିବା ସଭା, କରାଯାଉଥିବା ସଭାରେ ମୁକ ଥିଲା, ଏ ଯେଉଁ ଅପରାଧ କରିଛି, ପାପ କରିଛି, ତାର ଦଣ୍ଡ ନିଶ୍ଚୟ ଭୋଗିବ, ଏଇଟା ନିଶ୍ଚିତ କଥା। ଆଉ ଯେ ହରିକୀର୍ତ୍ତନ କରନ୍ତି ମୁହଁ ଖୋଲିକିରି, ତାର ସବୁ ପାପ କଟିଯାଏ, ତାର ନାମ ଚିତ୍ରଗୁପ୍ତ ପାଞ୍ଜିରୁ କାଟିଦେବ, ଆଉ ସାହସ କରିବ ନା ତା ପାଞ୍ଜିରେ ଲେଖିବା ପାଇଁ ହରିନାମ ଉଚ୍ଚାରଣ କଲାକ୍ଷଣୀ, ଏ ପ୍ରକାର କଥା ଅଛି ଆମର କଳୟତି ଚିତ୍ରଗୁପ୍ତ କୃତି, ଏ ପଦ୍ମ ପୁରାଣରେ ଶାସ୍ତ୍ରରେ ଉଲ୍ଲେଖ ଅଛି। ଏତେ କଥା, ଏତେ କଲ୍ୟାଣ, ଏତେ ମଙ୍ଗଳ ଅଛି କହିବା ସତ୍ତ୍ୱେ ଆପଣମାନଙ୍କ କାନରେ ଏ କଥା ପଶୁ ନା, ତଥାପି ଆପଣମାନେ ମୁକ ରହିଲେ, ଆପଣ ଦେଖନ୍ତୁ ତାହେଲେ ଆପଣ ତାର ଜମପୁରକୁ ଯିବା ପାଇଁ ଭାରି ଭଲ ଲାଗୁଛି, ଜମଦଣ୍ଡ ଭୋଗିବା ପାଇଁ କି ଭାବନ୍ତୁ ଏ କଥାଟା।